ହେଉଛି ପିଡିଏସ୍ ଚାଉଳ। ଜଣେ ନୁହେଁ ଏକାଧିକ ଲୋକ ମୃତ୍ୟୁବରଣ କରିବା ପରେ ବି ସେମାନଙ୍କ ନାଁରେ ରହିଛି ରାସନ କାର୍ଡ ଆଉ କାର୍ଡ ମାଧ୍ୟମରେ ପୁଠା ଚାଲିଛି ଚାଉଳ। ଆଉ ଏପରି ଅଭିଯୋଗ ଆସିଛି ନବରଙ୍ଗପୁର ଜିଲ୍ଲାରୁ। ଜିଲ୍ଲାର ତେନ୍ତୁଳିଖୁଣ୍ଟି ବ୍ଲକ ଅନ୍ତର୍ଗତ ପୂଜାରୀଗୁଡ଼ା ପଞ୍ଚାୟତ ସାଜିଛି ଗୋଟିଏ ମାତ୍ର ଉଦାହରଣ। ଆଉ ସାରା ଜିଲ୍ଲାରେ ଏପରି ସ୍ଥିତି ଥିବାର ଅଭିଯୋଗ ହୋଇଛି। ଆଉ ପଦାକୁ ଆସିଛି ରାଜ୍ୟ ସରକାରଙ୍କ ଭୂମିକା। କେନ୍ଦ୍ରୀୟ ଯୋଜନା କେମିତି ବାଟମାରଣା ହେଉଛି ତାହା ପୁଣି ଥରେ ପ୍ରମାଣିତ ହୋଇଛି। ମୃତ୍ୟୁ ପରେ ବି ମୃତକଙ୍କ ନାମରେ ରହିଛି ରାସନ କାର୍ଡ ଆଉ ଉଠାଯାଉଛି ଶହ ଶହ କ୍ୱିଣ୍ଟାଲ ଚାଉଳ। ମାସେ ନୁହେଁ କି ଦୁଇ ମାସ ନୁହେଁ, ବର୍ଷ ବର୍ଷ ଧରି ଉଠାଯାଉଛି ମୃତ ହିତାଧିକାରୀଙ୍କ ଚାଉଳ। ବର୍ତ୍ତମାନ ସୁଦ୍ଧା ମୃତକଙ୍କ ରାସନ କାର୍ଡ ମଧ୍ୟ ଆକ୍ଟିଭ ରହିଛି। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ ଦିଆଯାଉଥିବା ମାଗଣା ଚାଉଳ ଏବଂ ଟଙ୍କିକିଆ ଚାଉଳ, ତା ସହିତ କୋଭିଡ୍ ସହାୟତା ରାଶି ମଧ୍ୟ ହଡପ କରାଯାଇଛି। ଡିଜିଟାଲ ଯୁଗରେ ଏଭଳି ଘଟଣା ସମସ୍ତଙ୍କୁ ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟଚକିତ କରୁଥିବ। ଥରେ ନଜର ପକାନ୍ତୁ ଅର୍ଗସ ହାତରେ ଲାଗିଥିବା ଏହି ଦସ୍ତାବିଜ ଉପରେ। ନାମ କୌଶଲ୍ୟା ଡମ୍ବ, ସ୍ୱାମୀ ଜହନ ଡମ୍ବ, ମୃତ୍ୟୁ ତାରିଖ 18/3/2020, ଅର୍ଥାତ୍ ଚାଉଳ ଉଠାଯାଇଛି 28 ମାସର। ନାମ ଭାନୁମତି ବିଷୋଇ, ସ୍ୱାମୀ ରାଜୀବ ବିଷୋଇ, ମୃତ୍ୟୁ ତାରିଖ 19/12/2019, ଅର୍ଥାତ୍ ଚାଉଳ ଉଠାଯାଇଛି 31 ମାସର। ନାମ ଡମ୍ବେଇ ବିନ୍ଧାଣୀ, ପିତା ଗୋରା ଖାତି, ମୃତ୍ୟୁ ତାରିଖ 3/6/2018, ଅର୍ଥାତ୍ ଚାଉଳ ଉଠାଯାଇଛି 49 ମାସର। ନାମ ଶଶି ଜାନୀ, ପିତା ରାମ ଜାନୀ, ମୃତ୍ୟୁ ତାରିଖ 6/8/2021, ଅର୍ଥାତ୍ ଚାଉଳ ଉଠାଯାଇଛି 12 ମାସର। ନାମ ବୃନ୍ଦା ହରିଜନ, ପିତା ଯଦୁବାଘ ହରିଜନ, ମୃତ୍ୟୁ ତାରିଖ 3/10/2019, ଅର୍ଥାତ୍ ଚାଉଳ ଉଠାଯାଇଛି 33 ମାସର। ଆଉ ଏହି ତଥ୍ୟ ଆସିବା ପରେ ଏବେ ସାଧାରଣରେ ବଡ଼ ପ୍ରଶ୍ନ ଉଠିଛି, ଏତେ ଦିନ ଧରି ଆସୁଥିବା ଚାଉଳ ଯାଉଛି କୁଆଡ଼େ? ସେପଟେ ଏଥିରେ ସମ୍ପୃକ୍ତ ଥିବା ସମସ୍ତ ଅଧିକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ମୃତକଙ୍କ ସମ୍ପର୍କୀୟ। ସରକାର ତ ଦେଉଛି ଗରିବ ଲୋକକୁ ଚାଉଳ ଖାଇବା ପାଇଁ ବୋଲିକିନା, ହେଲେ ଲୋକ ମରିଗଲା ବାବଦରେ ବି ତାଙ୍କେ ସେ ଚାଉଳ କାର୍ଡ଼ଟା ରଖୁଛନ୍ତି ଆଉ ଚାଉଳ ଖାଉଛନ୍ତି। ହେଲେ ସେ ଲୋକକୁ ଅତିଶୀଘ୍ରରୁ ଅତିଶୀଘ୍ର ଯଦି କାର୍ଯ୍ୟାନୁଷ୍ଠାନ କରାଯାଏ ତାହେଲେ ଭଲ ହୋଇଥାନ୍ତା। 21 ଅଗଷ୍ଟ ମାସରେ ତାଙ୍କର ମୃତ୍ୟୁବରଣ କରିସାରିଛି, ବର୍ଷେ ହେଲାଣି ତାଙ୍କେ ତାର ଚାଉଳ କିଏ ଉଠାଇ ଖାଉଛନ୍ତି, କିଏ କ'ଣ କରୁଛନ୍ତି ଆମେ ଶୁଣିବାକୁ ପାଇଲୁ ଯେ ତାଙ୍କର ତଦନ୍ତ କରାଯାଉ, କେଉଁ କେଉଁ ଅଫିସର ଖାଉଛନ୍ତି ତାଙ୍କମାନଙ୍କର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏ ନେଇ ଆମେ ତେନ୍ତୁଳିଖୁଣ୍ଟି ଯୋଗାଣ ଅଧିକାରୀଙ୍କୁ ଯୋଗାଯୋଗ କରିବାରୁ ବର୍ତ୍ତମାନ ସୁଦ୍ଧା ଏହି ମୃତକଙ୍କ ରାସନ କାର୍ଡ ଆକ୍ଟିଭ ରହିଛି ବୋଲି ସୂଚନା ଦେଇଛନ୍ତି। ଅନ୍ୟପଟେ ଏହି ଅଭିଯୋଗ ମୋ ପାଖରେ ଆସିଛି, ତାହା ଉପରେ ମୁଁ ତଦନ୍ତ କରିବା ପରେ ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି ବୋଲି କହିଛନ୍ତି ତେନ୍ତୁଳିଖୁଣ୍ଟି ଗୋଷ୍ଠୀ ଉନ୍ନୟନ ଅଧିକାରୀ ଦୁର୍ଯ୍ୟୋଧନ ଭୋଇ। ଆମର ଅଭିଯୋଗ ଆସିଛି ଯେ ପୂଜାରୀଗୁଡ଼ା ଜିପିରେ ଯେଉଁ ଆମର ଯେଉଁ ଚାଉଳ ଦିଆହେଉଛି, ଯେଉଁ ସେଥିରେ କିଛି ମୃତ ବ୍ୟକ୍ତିଙ୍କ ନାଁରେ ଚାଉଳ ଯାଇଛି ଆଉ ସେଇଟା ଆମର ଏବେ ଇନକ୍ୱାରି ଷ୍ଟେଜ୍ରେ ଅଛି। ସେଇଟା ଆମେ ଯେଉଁମାନେ ଜଣାପଡ଼ିଲା ପରେ ଯିଏମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ତାଙ୍କ ବିରୁଦ୍ଧରେ ଆମେ ନିଶ୍ଚିତ ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଏପରି ଘଟଣା ଭାତ ହାଣ୍ଡିରୁ ଗୋଟିଏ ଭାତ ହୋଇଥିବା ବେଳେ ଏହାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଦାବି ହୋଇଛି। ନବରଙ୍ଗପୁରରୁ କ୍ୟାମେରା ପର୍ସନ ବିକାଶଙ୍କ ସହ ସୁମିତ କୁମାର ଘଣ୍ଟଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।